ଜୟ ଜଗନ୍ନାଥ। ଆମର କେନ୍ଦ୍ରାପଡ଼ାରେ ଦେଖ, ରସାବଳି ଛେନା ପୋଟଳି ପିଠା ମାନେ ତିଆରି ହୁଏ କେମିତି ଦେଖ। ମାନେ ଦୋକାନଟା ଏଇଠି ଆମର କେନ୍ଦ୍ରାପଡ଼ା ବଳଦେଇ ମନ୍ଦିର ଯିବା ଲାଗି ବାଟ। ଦେଖନ୍ତୁ, 10ଟା ପୁର ତିଆରି ହେଉଛି। ଦୋକାନଟା ଏଇଠି ଆମର କେନ୍ଦ୍ରାପଡ଼ା ବଳଦେଇ ମନ୍ଦିର ଯିବା ବାଟ, ଆମର ମୟା ଧାନ ମିଲ୍ ପାଖରେ। ସିଷ୍ଟମ୍ ଆର ଦେଖ, କେତେ ଗ୍ୟାସ୍ ବି ଚାଲିଛି ସଫିସିଏଣ୍ଟ। ହାତରେ, ଖାଲି ହାତରେ ଭାଇ ଯେତିକି ମେହନତ କରୁଛନ୍ତି, ସେତିକି ତାଙ୍କର ବି ଉଠୁନଥିବ। ସିରିୟସ୍, କେତେ ରିସ୍କଫୁଲ୍ କାମ। ପୁରା ତତଲା କଢ଼େଇରେ ହିଁ ହାତ ପଶିକିରି ସେଟା ହେବ ପିଠାଟେ। ମୁଁ ଆଜି ଆସିଥିଲି ନେବା ଲାଗି, ଭାଇକି ଦେଖିଲି, ବନେଇବାର ତରିକା ଦେଖିକି ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା। ପୁରା କଢ଼େଇଟା ପାଚିଥିବ, ସେଥିରେ ହାତରେ ତାଙ୍କର କରିବେ ସେ। ଭାଇଟା ତୁମେ କେତେ ବର୍ଷ ହେଲା କଲେଣି? 20 ବର୍ଷର ବିଜନେସ୍ ତାଙ୍କର ଏଇଟା। ଏଇଟା ଏଇଠି, ଏଠି ଏ ଜାଗାରେ କେତେ ବର୍ଷ? 20 ବର୍ଷ ହେଲାଣି? 15 ବର୍ଷ ଏଠି ହେଲାଣି। ଗାଁରେ କରୁଥିଲେ, ତାପରେ 5 ବର୍ଷ। ଭାଇଙ୍କର 20 ବର୍ଷ ହେଲାଣି ବିଜନେସ୍। ପୁରବାଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇଙ୍କ କତିକି ଆସନ୍ତୁ, ଅର୍ଡ଼ର ବି କରିବେ, ଅର୍ଡ଼ର ବି କରିବ, ଅର୍ଡ଼ର ବି ଦେଉଛି ତାଙ୍କର। ଅର୍ଡ଼ର ଯେମିତି ଅର୍ଡ଼ର କରିବେ, ସେମିତି ଅର୍ଡ଼ର ବି ତାଙ୍କର ଦେଇଯିବେ। ଯେଉଁ ପ୍ରକାର ଯାହା କହିବେ ଆପଣ, ସବୁ ପ୍ରକାର ଜିନିଷ ଅର୍ଡ଼ର ଯେଉଁ ଯାହା ବି କହିଲେ ତାହା ଦେଉଛନ୍ତି ସବୁ। ଏଇଟା ହେଉଛି ପୋଟଳି ପିଠା। ଆମ ରସାବଳିଟା ତା ଭିତରେ ଅଛି। ରସାବଳି, ରସାବଳିଟା ତା ଭିତରେ ଅଛି। ଗାଧେଇନି, କିଏ ପୂଜାପୂଜି କରିବାକୁ ନେବ, କ'ଣ କରିବ, କାହିଁକି ଘର ଭିତରୁ ପଶିବି ଆଜ୍ଞା। ଆମର ଏଇଟା ହେଉଛି ଆମର ବଳଦେଇ ମନ୍ଦିରକୁ ଯିବା ବାଟଟା ଏଇଟା। ମେଡ଼ିକାଲ ଯିବାକୁ, ବଳଦେଇ ମନ୍ଦିର ଯିବା ବାଟ ଏଇଟା। ଧନ୍ୟବାଦ। ଆପଣମାନେ ସେୟାର କରନ୍ତୁ, ଦେଖନ୍ତୁ, ଭାଇଙ୍କ କତିକି ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ ଜିନିଷ। ଜିନିଷ ହିଁ କେବେ ଖରାପ ପାଇବନି। କେନ୍ଦ୍ରାପଡ଼ା ଜିନିଷ କେବେ ଖରାପ ନୁହଁ। କେନ୍ଦ୍ରାପଡ଼ା ଜିନିଷ ଯେ ଥରେ ନେଇଛି, ସେ କେବେ ଜୀବନରେ କେବେ ଭୁଲିନି।